ଲକ୍ଷେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଭାଣପୁର ଆଞ୍ଚଳିକ ସାଧନା କେନ୍ଦ୍ର ପକ୍ଷରୁ ଆୟୋଜିତ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ମହାନଗର ନିଗମର 58 ଓ 59 ନମ୍ବର ୱାର୍ଡ ଅନ୍ତର୍ଗତ ଛଅଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ପ୍ରତିଯୋଗିତାରେ ବିଭିନ୍ନ ବିଭାଗର ପ୍ରଥମ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଆସନ୍ତା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସୁଯୋଗ ମିଳିବ, ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜିକା ପ୍ରକାଶ କରିଛନ୍ତି। କଟକରୁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆ। 59 ନମ୍ବର ୱାର୍ଡ। ସୁରଭି କାର୍ଯ୍ୟକ୍ରମ ତ ଆମର ଅପରାଜିତା ମ୍ୟାମ୍ ଏଇଟା ଷ୍ଟାର୍ଟ କରିଥିଲେ। ଆମ ଏ ସ୍କୁଲର ଯେଉଁ ସୁରଭି କାର୍ଯ୍ୟକ୍ରମ, ଆ ଦେହରେ ଯେଉଁ ଲୁକ୍କାୟିତ ପ୍ରତିଭା ସବୁ ଲୁଚିକି ଅଛି ଯେଉଁ ପିଲାମାନଙ୍କ ଭିତରେ, ଡିବେଟ୍ ହଉ, ନାଚ ହଉ, ଗୀତ ହଉ କି ଆଙ୍କରିଂ ହଉ କି ଲେଖା ହଉ, ହ୍ୟାଣ୍ଡ ରାଇଟିଂ ହଉ, ଏଇସବୁର ବିକାଶ ପାଇଁ, ତାର ଅନ୍ତର୍ନିହିତ ଶକ୍ତିର ବିକାଶ ପାଇଁକି ସେଇଟା ପ୍ରସ୍ଫୁଟିତ ହେଇକି କେମିତି ବାହାରକୁ ବାହାରିବ ପିଲାମାନଙ୍କର, ସେଥିପାଇଁ ସୁରଭି କାର୍ଯ୍ୟକ୍ରମ ଆମର ହୋଇଛି। ଜୟ ଜଗନ୍ନାଥ। 58 ନମ୍ବର ୱାର୍ଡ଼ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା। ସୁରଭି କାର୍ଯ୍ୟକ୍ରମଟା ହେଉଛି ଆମର ଶିଶୁ ଦିବସ ଉପଲକ୍ଷେ ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ। ଏଇଟା ପିଲାମାନଙ୍କର ଆଟିଟ୍ୟୁଡ଼ ଉପରେ କରାଯାଏ। ଆମର ସମସ୍ତ ଜିଲ୍ଲାରୁ ପିଲା ସିଲେକ୍ଟ ହୁଅନ୍ତି। ଷ୍ଟେଟ୍ ଲେଭେଲରେ ଯେଉଁମାନେ ମାନ୍ୟତା ପାଆନ୍ତି, ଧୀରେ ଧୀରେ ଫାଷ୍ଟ ହୁଅନ୍ତି। ସେ ଆମର ଏଠି ଆଜି କିଛି ପିଲା ଫାଷ୍ଟ ହେଉଛନ୍ତି, ସେଇଟା ଜିଲ୍ଲା ଲେଭେଲରେ ଖେଳିବେ, ତାପରେ ପୁଣି ଷ୍ଟେଟ୍ ଲେଭେଲରେ ତାଙ୍କର ଯିବ। ତେଣୁକରି ଏଇଟା ଗୋଟେ ଏଭଳି କାର୍ଯ୍ୟକ୍ରମ, ପିଲାମାନଙ୍କର ନିଜ ଭିତରେ ଗୋଟେ ପ୍ରତିଭା ଯେଉଁ ଲୁଚି ରହିଥାଏ, ସେଇଟା ସେମାନେ ଏହି ମାଧ୍ୟମରେ ପରିପ୍ରକାଶ କରିବା ଗୋଟେ ସମୟ ଥାଏ, ସୁଯୋଗ ଥାଏ। ସେଇ ସୁଯୋଗକୁ ପିଲାମାନଙ୍କୁ ଧନ୍ୟବାଦ ଦେଉଛି, ସେ ହାତ ଛଡ଼ା କରୁନାହାନ୍ତି। ସେ ତାଙ୍କ ଲକ୍ଷ୍ୟରେ ଆଜି ବହୁତ ସୁନ୍ଦର ଢଙ୍ଗରେ ନାଚ ଗୀତ ପରିବେଷଣ କରି, ତାଙ୍କର ଗ୍ରିଟିଂ, ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ସେ ସୁଚାରୁ ରୂପେ ତୁଲେଇ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ମଧ୍ୟ ପାଇଲେ। ଏବଂ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, 18 ନମ୍ବର, 59 ନମ୍ବର ୱାର୍ଡ଼ର ଏବଂ ପ୍ରଧାନ ଶିକ୍ଷକ ସମସ୍ତ ଧନ୍ୟବାଦ। ସେ ସେଇ ଢଙ୍ଗରେ ପିଲାଙ୍କୁ ଗଢ଼ି ତୋଳିଛନ୍ତି। ତାଙ୍କ ପରିବାର ଲୋକଙ୍କୁ ଧନ୍ୟବାଦ। ଯାହା ହଉ, ସୁରୁଖୁରୁରେ କାର୍ଯ୍ୟକ୍ରମ ଚାଲିଛି। ଆଶା ରଖୁଛି ମୋ ପିଲାମାନେ ସବୁ ଷ୍ଟେଟ୍ ଲେଭେଲ୍ ଯିବେ। ଜୟ ଜଗନ୍ନାଥ। ଟିକେ ପରିଚୟଟା ଦିଅନ୍ତୁ। ସଞ୍ଜୁବାଳା ମିଶ୍ର, ନ୍ୟାସନାଲ୍ ଆୱାର୍ଡ଼ି 2015, ନୟାହାଟ ପ୍ରୋଜେକ୍ଟ ସ୍କୁଲର ଏଚ୍ ଏମ୍। ଆଜି ଆମର ଲକ୍ଷେଶ୍ୱର ହାଇସ୍କୁଲରେ ଯେଉଁ ସୁରଭି କାର୍ଯ୍ୟକ୍ରମ ଥିଲା ଆଞ୍ଚଳିକ ସ୍ତରୀୟ, ସେ ପିଲାମାନଙ୍କ ପାଇଁ ଆମର ଶିଶୁ ମହୋତ୍ସବ ଉପଲକ୍ଷେ ଏହି କାର୍ଯ୍ୟକ୍ରମ। ପିଲାମାନେ ତଳ ଲେବୁଲରୁ ଉପର ଲେବୁଲ ପର୍ଯ୍ୟନ୍ତ ଯିବେ, ଆଞ୍ଚଳିକ ସ୍ତରରେ, ତାପରେ ବ୍ଲକ ସ୍ତରରେ, ତାପରେ ଜିଲ୍ଲା ସ୍ତରରେ, ତାପରେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ସ୍ତରରେ। ତେଣୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ବିଭିନ୍ନ event, quiz, essay, drawing, song, group dance, elocution, hand writing, ଏସବୁର କାର୍ଯ୍ୟକ୍ରମ କରାଯାଇଥିଲା। ତା ମଧ୍ୟରୁ ଆମର ଏପଟେ ଭାଣପୁର କ୍ଲଷ୍ଟରର 10ଟି ବିଦ୍ୟାଳୟର ପିଲା ଏଠି ଆଜି ଉପସ୍ଥିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପିଲାମାନଙ୍କୁ ବଛାଯାଇଛି। ସେଇ ପିଲାମାନଙ୍କ ମଧ୍ୟରୁ ପ୍ରଥମ ଯେଉଁ ସ୍ଥାନ ଅଧିକାର କରିଛନ୍ତି ପିଲାମାନେ, ସେମାନେ ଆମର ଯିବେ ବ୍ଲକ ଲେବୁଲକୁ। ବ୍ଲକ ଲେବୁଲର ଉତ୍ତୀର୍ଣ୍ଣ ହେଲେ ଯିବେ ଡିଷ୍ଟ୍ରିକ୍ଟ ଲେବୁଲକୁ। ତାପରେ ଡିଷ୍ଟ୍ରିକ୍ଟ ଲେବୁଲ ଉତ୍ତୀର୍ଣ୍ଣ ହେଲେ ଯିବେ ଆମର ଷ୍ଟେଟ୍ ଲେବୁଲକୁ। ତେଣୁ ଏ ପ୍ରୟାସ ଆମର ବହୁ ଦିନ ଧରି ହୋଇଥିଲା। କରୋନା ମହାମାରୀ ସକାଶେ ଆମର 2-3 ବର୍ଷ ବନ୍ଦ ହୋଇଯାଇଥିଲା। ତେଣୁ ପିଲାମାନଙ୍କ ମୁଖରେ ହସ ଦେଖିବା ପାଇଁ ଏହି ଶିଶୁ ଉତ୍ସବର ଏ ଆୟୋଜନ। ଶିଶୁ ହସିଲେ ଦୁନିଆ ହସେ। ତେଣୁ ସମସ୍ତ ଅଭିଭାବକ, ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଏତିକି ନିବେଦନ, ପିଲାମାନଙ୍କୁ ନିଜର ପିଲା ଭାବି ଏ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ, ପିଲାମାନଙ୍କ ମୁଖରେ ହସ ଦେଖନ୍ତୁ। ଜୟ ଶିକ୍ଷା।